ସରକାରୀ ଚାକିରିର ବିଜ୍ଞାପନ ନ ବାହାରୁଣୁ ସକ୍ରିୟ ହୋଇପଡ଼ୁଛନ୍ତି ଦଲାଲ। ସରକାରୀ ଚାକିରି ପଛରେ ବଡ଼ ରାକେଟ୍, ମିଡିଲମ୍ୟାନ୍ ଚାକିରି ପାଇଁ କରୁଛନ୍ତି ସେଟିଂ। ଚାକିରିର ଗ୍ରେଡ୍ ଅନୁସାରେ ଦେବାକୁ ପଡ଼ୁଛି ଟଙ୍କା। ଯିଏ ଟଙ୍କା ଦେଲା ସିଏ ଚାକିରି ପାଇଲା। ଜଣେ ଜଣେ ଚାକିରି ଆଶାୟୀଙ୍କ ପିଛା 15 ଲକ୍ଷରୁ 20 ଲକ୍ଷ ଯାଏଁ ହେଉଛି ଡିଲ୍। ଆଉ ଏହାରି ଭିତରେ କିଏ ଟଙ୍କା ଦେଇ ଚାକିରି ପାଉଛି ତ ଆଉ କିଏ ଟଙ୍କା ଦେଇ ଠକାମିର ଶିକାର ହେଉଛି। ନିକଟରେ ଗତ ସୋମବାର ଦିନ ଇଓଡବ୍ଲ୍ୟୁ ପକ୍ଷରୁ ଚାକିରି ପାଇଁ ଦଲାଲି କରୁଥିବା ଦୁଇ ଦଲାଲଙ୍କୁ ଗିରଫ କରିବା ପରେ ଏବେ ସାମ୍ନାକୁ ଆସିଛନ୍ତି ଦଲାଲଙ୍କୁ ଟଙ୍କା ଦେଇ ଠକାମିର ଶିକାର ହୋଇଥିବା ଅନେକ ଛାତ୍ରଛାତ୍ରୀ। ଆଉ ଇଓଡବ୍ଲ୍ୟୁ ପାଖରେ ପହଞ୍ଚିଛି ମାଳ ମାଳ ଅଭିଯୋଗ। ତେବେ ଛତୁ ପୁଟିଲା ଭଳି ରାଜଧାନୀରେ ଶହ ଶହ କୋଚିଂ ସେଣ୍ଟର ଖୋଲିଥିବା ବେଳେ ନିଜ ଭାଗ୍ୟକୁ ଭରସା କରି ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି ଲକ୍ଷ ଲକ୍ଷ ବିଦ୍ୟାର୍ଥୀ। ହେଲେ ଠିକ୍ ସରକାରୀ ଚାକିରିର ବିଜ୍ଞାପନ ବାହାରିବା ପରେ ସଙ୍ଗେ ସଙ୍ଗେ ସକ୍ରିୟ ହୋଇ ଟଙ୍କା କାରବାର କରୁଛନ୍ତି ଦଲାଲ। ଏହାଫଳରେ ଦିନ ରାତି ପରିଶ୍ରମ କରି ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ଉପରେ କଣ ପ୍ରଭାବ ପଡୁଛି ଥରେ ତାଙ୍କ ମୁହଁରୁ ହିଁ ଶୁଣନ୍ତୁ। ଯେଉଁମାନେ ଭଲ ଭଲ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ ଦିନ ରାତି ପରିଶ୍ରମ କରୁଛନ୍ତି ସେଥିପାଇଁ, କିନ୍ତୁ ଆଟ୍ ଦ ଏଣ୍ଡ ଅଫ୍ ଦ ଡେ କ'ଣ ହେଉଛି ନା ସେସବୁ ଜିନିଷ ଯେତେବେଳେ ରେଜଲ୍ଟ ଆସୁଛି ଯେଉଁ ନ ପାଇବା ପିଲାମାନେ ପାଉଛନ୍ତି ଆଉ ପାଇବା ପିଲାମାନେ ବାଦ ପଡ଼ିଯାଉଛନ୍ତି। ତ ତା ପାଇଁ ଯେତେ ପିଲା ପରିଶ୍ରମ କରୁଛନ୍ତି ସବୁ ବୃଥା ଯାଉଛି, ଆଉ ତା ଭିତରେ କରପ୍ସନ୍ ବି ରହୁଛି। ଯେମିତି କେଉଁ ବି ଏକ୍ଜାମ୍ ହେଲା ତା'ର ପ୍ରିଲିମ୍ସ ଅଛି, ମେନ୍ସ ଅଛି, ଇଣ୍ଟରଭ୍ୟୁ ଅଛି, 3 କି 4 ଷ୍ଟେଜ୍ରେ ଏକ୍ଜାମ୍ ଗୁଡ଼ାକ ଚାଲିଛି। ଆଉ ଗୋଟେ ଷ୍ଟେଜ୍ ପରେ ଆଉ ଗୋଟେକୁ ଷ୍ଟେଜ୍ ଆସିଲା ବେଳେ ତମେ 4 ମାସ 5 ମାସ ବି ଗ୍ୟାପ୍ ରହିଯାଉଛି। ଗୋଟେ ରିଜଲ୍ଟ ଆସିବା ଲାଗି 8 ମାସ 10 ମାସ ବି ଟାଇମ୍ ଲାଗିଯାଉଛି। ତ ସେଥିରେ ସେ ତାମାନେ ଯେଉଁମାନେ କରପ୍ଟ ପିପୁଲ୍ ମାନଙ୍କୁ ଗୋଟେ ସ୍କୋପ୍ ମିଳିଯାଉଛି କରପ୍ସନ୍ କରିବା ଲାଗି। ସରକାରୀ ଅଫିସରୁ ହିଁ ସରକାରୀ କର୍ମଚାରୀଙ୍କ ସମ୍ପୃକ୍ତି ଥିବା କିଛି ଅସାଧୁ ବ୍ୟକ୍ତି ହିଁ ଚାକିରି ପାଇଁ ଡିମାଣ୍ଡ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସରକାରୀ ଚାକିରି ପାଇଁ ପୁରା ଚେନ୍ ନେଟୱାର୍କରେ କରାଯାଉଛି ସେଟିଂ। ଆଉ ଫଳାଫଳ ବାହାରିବା ପରେ କିଏ ଟଙ୍କା ଦେଇ ଚାକିରି ପାଉଛି ତ ଆଉ କିଏ ଟଙ୍କା ଦେଇ ଫସୁଛି। ତେବେ ଏହି ଦଲାଲି ବ୍ୟବସ୍ଥା ଉପରେ ରୋକ ଲଗାଇବା ପାଇଁ କମିଶନରେଟ୍ ପୋଲିସର ଆଣ୍ଟି ଫ୍ରଡ୍ ସେଲ୍ ଆକ୍ଟିଭ୍ ଥିବା କଥା କୁହାଯାଉଥିବା ବେଳେ ଏହି ସେଲ୍ ଏ ଦିଗରେ କେମିତି କାମ କରୁଛି ତାକୁ ନେଇ ସାଧାରଣ ଲୋକଙ୍କ ମନରେ ସନ୍ଦେହ। ତ ଆମେ ଦେଖୁଛୁ କି ଆମେ ଶୁଣିବାକୁ ପାଉଛୁ, ଆମେ ତ ଜାଣିନୁ କେତେ ସତ କି ମିଛ, ବଟ୍ ଆମେ ଶୁଣିବାକୁ ପାଉଛୁ ଯେ ତା ଭିତରେ ପଇସା କାରବାର ହେଇଛି, ଏଜେଣ୍ଟସ୍ ମାନେ ପଶିଛନ୍ତି, ପଇସା ନେଇଛନ୍ତି କି ଚାକିରି କରାଇଦେବେ। କିଛି ଲୋକ ଇଭିନ୍ କମ୍ପ୍ଲେନ୍ ବି କରିଛନ୍ତି ଯାଇକି ପୋଲିସ ଷ୍ଟେସନରେ ଯେ ସେମାନେ ପଇସା ଦେଇଛନ୍ତି କିନ୍ତୁ ସେମାନେ କିଛି ତା'ର ଏତେପର୍ଯ୍ୟନ୍ତ ଇଏ ସୁରାଗ ପାଉନାହାନ୍ତି। ଏଇ ଏଇ କରପ୍ସନ୍ ପାଇଁ ହିଁ ସେମାନେ ମାନେ ବହୁତ ଭଲ ପିଲା ଆଗକୁ ଆସିପାରୁନାହାନ୍ତି, ଆଉ ସେମାନେ ସୁଇସାଇଡ୍ କରିବାକୁ ବି ବହୁତ ପିଲା ପଛଉ ବି ନାହାନ୍ତି। ଏଇଟା ଯୁବ ପିଢ଼ି ଉପରେ ସବୁଠୁ ବଡ଼ ସମସ୍ୟା ଏଇଟା ଚାଲି ରହିଛି। ଦୀର୍ଘ ବର୍ଷ ଧରି ନିଜକୁ ପ୍ରସ୍ତୁତ କରୁଥିବା ପରୀକ୍ଷାର୍ଥୀ ସମସ୍ୟାରେ ପଡ଼ୁଛି, ପୋଲିସର କାର୍ଯ୍ୟାନୁଷ୍ଠାନ ପୁରା ଶୂନ। ଦଲାଲ କିଭଳି ଭାବରେ ପୁଣି ଥରେ ପରୀକ୍ଷାର୍ଥୀଙ୍କୁ ଲୁଟିବେ ଏ ନେଇ ସେମାନେ ବ୍ଲୁ ପ୍ରିଣ୍ଟ ସଜାଉଛନ୍ତି। ଦଲାଲଙ୍କୁ ଟଙ୍କା କାରବାର ସୁହାଇବା ପାଇଁ ଚାକିରି ପ୍ରକ୍ରିୟାରେ ଜାଣିଶୁଣି ବିଳମ୍ବ କରାଯାଉଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଦୁଇ ଦଲାଲ ଗିରଫ ହେବା ପରେ ଇଓଡବ୍ଲ୍ୟୁ ପାଖରେ ଅନେକ ଅଭିଯୋଗ ପହଞ୍ଚିଛି। ତେବେ ଚାକିରି ନିଯୁକ୍ତି ପ୍ରକ୍ରିୟାରେ ସୁଧାର ଆଣିବା ପାଇଁ ଆଗାମୀ ଦିନରେ ସରକାର କେଉଁ ବ୍ୟବସ୍ଥା କରୁଛନ୍ତି ଓ ଦଲାଲଙ୍କୁ ରୋକିବା ପାଇଁ ପୋଲିସ କେଉଁ ପନ୍ଥା ଆପଣାଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।